ମୁଁ ଏଠି କିଛି ଧଳା ମଟର ନେଇଯାଇଛି। ଧଳା ମଟରକୁ ଭଲ କିନି ହଳଦୀ ଲୁଣ ଦେଇକି ତାକୁ ସିଝେଇ ନେଇଛି। ଦେଖନ୍ତୁ ଏକଦମ ଧଳା ମଟର ଗୁଡାକ ଜଣା ପଡୁନି, ବଢିଆ ସେ ସିଝି ଯାଇଛି। ଡିଟୋ ଏମିତି ଆପଣମାନେ ବଢିଆ ସେ ତାକୁ ସିଝେଇ ନେବେ ଯେମିତି ଘୁଗୁନି ଜଣା ପଡିବନି, ମଟର ଥିଲା ଭଳିଆ। ଦେଖନ୍ତୁ ଏଠି ଘୁଗୁନିରେ ଦେବା ପାଇଁ ମୁଁ କିଛି କାଟିକି ନେଇଯାଇଛି କାକୁଡି, କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ସେଉ, ଟମାଟୋ ଆଉ ପିଆଜ, ଫାଳେ ଲେମ୍ବୁ ନେଇଯାଇଛି। ଆପଣମାନେ ଏଠି ତେନ୍ତୁଲିର ରସ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ ଏତିକି ସାମଗ୍ରୀ ଆମର ଦରକାର ଘୁଗୁନିରେ ଦେବା ପାଇଁ। ଦେଖନ୍ତୁ ଘୁଗୁନିଟା ଆମର ଏମିତି ବହଳିଆ ରହିଛି। ଆପଣମାନେ ଅଳ୍ପ ପାଣି ମଧ୍ୟ ମିଶେଇ ପାରିବେ, ଗରମ ପାଣି। ଦେଖନ୍ତୁ ମୁଁ ଏଠି ଗୋଟେ ପ୍ଲେଟରେ 2ରୁ 3 ଚାମଚ ଘୁଗୁନିକି ଦେଇ ଦଉଛି। ଏଠି ଘୁଗୁନି କୌଣସି ପ୍ରକାର ଛୁଙ୍କ ଦିଆ ହେଇନି, ଓନ୍ଲି ଖାଲି ହଳଦୀ ଲୁଣ ଦେଇକି ସିଝା ହେଇଛି। ଦେଖନ୍ତୁ ଘୁଗୁନି ଦେଇ ସାରିଲା ପରେ ମୁଁ ସେଥିରେ ଦେଇ ଦଉଛି କଟା କାକୁଡି। ଦେଖନ୍ତୁ କାକୁଡି ଗୁଡାକୁ ଏକଦମ ପୁରା ଛୋଟ ଛୋଟ କରି କାଟି ନେଇଛି। କାକୁଡି ଦେଇ ସାରିଲା ପରେ ମୁଁ ଏଠି କିଛି ପିଆଜ ଦେଇ ଦଉଛି। ଦେଖନ୍ତୁ ଛୋଟ ଛୋଟ କାଟିକି ରଖିଥିବା ମୁଁ ପିଆଜ ଗୁଡାକୁ ଦେଇ ଦଉଛି। ପିଆଜ ଦେଇ ସାରିଲା ପରେ କିଛି ଟମାଟୋ ଆମେ ଦେଇଦବା ତା ଦେହରେ। ଦେଖନ୍ତୁ ମୁଁ ଟମାଟୋ ଦେଇ ଦେଇଛି। ଅଳ୍ପ ଏଠି ମୁଁ କଞ୍ଚା ଲଙ୍କା କଟା ଦେଇ ଦଉଛି। ଆପଣମାନେ ଯଦି ଛୁଆଙ୍କୁ ଦିଅନ୍ତି ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିପାରନ୍ତି। ଦେଖନ୍ତୁ କଞ୍ଚା ଲଙ୍କା ଦେଇ ସାରିଲା ପରେ କିଛି ଏଠି ଧନିଆ ପତ୍ର ଦେଇଦେବି। ଯଦି ଆପଣମାନେ ଧନିଆ ପତ୍ର ଖାଇବାକୁ ଭଲ ପାଆନ୍ତିନି ତାହେଲେ ଭୃଷୁଙ୍ଗା ପତ୍ରକୁ ଛୁଙ୍କିକି ଦେଇପାରନ୍ତି। ଏଠି ଏକଦମ ପତଳା ପତଳା ରଖିଥିବା ସେଉକୁ ଦେଇଦବା। ଦେଖନ୍ତୁ ମୁଁ ସେଉକୁ ଦେଇ ଦେଇଛି। ଆପଣ ଏଇ ସମୟରେ ଯଦି ପାରିବେ ତେନ୍ତୁଲି ରସକୁ ଚକୁଟିକି ମଧ୍ୟ ତେନ୍ତୁଲିର ପାଣିଟାକୁ ଦେଇପାରିବେ। ଦେଖନ୍ତୁ ଏଠି ମୁଁ ବଢିଆ ସେ ତାକୁ ସବୁ ଦେଇ ସାରିଛି। ଏବେ ଆମର ରେଡି ହେଇଯାଇଛି ଘୁଗୁନି। ମୁଁ ଆପଣମାନଙ୍କ ସହିତ ଏ ଘୁଗୁନିର 2ଟା ପ୍ରୋସେସ ଦେଖେଇବି। ଏ ତ ଥିଲା ଘୁଗୁନିର ଚାଟ୍ ରେସିପି, ଆଉ ଗୋଟେ ଆମେ ଘୁଗୁନିର ସୁପ୍ ରେସିପି ଦେଖଉଛି। ଦେଖନ୍ତୁ ସେଇ ଘୁଗୁନି ଦିହରେ ଅଳ୍ପ ପାଣି ଦେଇ ଦେଇଛି। ପାଣି ଦେଇ ଦେଇକି କିଛି କାକୁଡି, କଟା ପିଆଜ ଦେଇଦବା, ସେମ୍ ଟମାଟୋ ଦେଇଦବା, କଞ୍ଚା ଲଙ୍କା କଟା ଦେଇ ଦେଇଛି, କିଛି ଧନିଆ ପତ୍ର ଦେଇଦେବି। ଆଉ ଏଠି ଫାଳେ ଲେମ୍ବୁ ରଖିଥିଲି, ସେ ଲେମ୍ବୁକୁ ମୁଁ ଦେଇ ଦଉଛି। ଲେମ୍ବୁ ରସ ବଦଳରେ ଆପଣ ତେନ୍ତୁଲି ରସ ନେଇପାରନ୍ତି। ଦେଖନ୍ତୁ ମୁଁ ଏଠି ସେଉ ଦେଇ ଦଉଛି। ସେଉ ଦେଇକି ଭଲ କିନି ଗୋଳେଇ ନେବା। ଆମର ରେଡି ହେଇଯାଇଛି ଏଠି ଘୁଗନି ସୁପ୍ ବା ମଟର ସୁପ୍। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ।